ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଶ୍ୱଗନ୍ଧା ଖାଇବାର ଉପକାରିତା। ଅଶ୍ୱଗନ୍ଧା ଭାରତୀୟ ଆୟୁର୍ବେଦର ଏକ ପ୍ରମୁଖ ଔଷଧୀୟ ଉଦ୍ଭିଦ। ଏହାକୁ ରସାୟନ ବୋଲି କୁହାଯାଏ କାରଣ ଏହା ଶରୀର, ମନ ଓ ଶକ୍ତିକୁ ସମଗ୍ର ଭାବେ ସୁସ୍ଥ ରଖେ। ପୁରାତନ କାଳରୁ ଅଶ୍ୱଗନ୍ଧା ଦୁର୍ବଳତା, ଚିନ୍ତା, ରୋଗ ଓ ଶକ୍ତି ଅଭାବ ଦୂର କରିବା ପାଇଁ ବ୍ୟବହୃତ ହୋଇ ଆସୁଅଛି। ଅଶ୍ୱଗନ୍ଧା ଶରୀରକୁ ଶକ୍ତିଶାଳୀ କରିବା ସହିତ ଶରୀରର ଦୁର୍ବଳତା ଓ କ୍ଳାନ୍ତିକୁ ଦୂର କରେ। ଏହା ମାଂସପେଶୀକୁ ଶକ୍ତି ଦେଇ ଦିନଭରି କାମ କରିବାର ସକ୍ଷମତାକୁ ବଢ଼ାଇଥାଏ। ଷ୍ଟ୍ରେସ୍ ଓ ଚିନ୍ତା କମାଇବାରେ ଅଶ୍ୱଗନ୍ଧାର ପ୍ରମୁଖ ଭୂମିକା ରହିଥାଏ। ଅଶ୍ୱଗନ୍ଧା ମାନସିକ ଚାପ କମାଇ ମନକୁ ଶାନ୍ତ କରେ। ଏହା ଟେନସନ୍, ଆତଙ୍କ ଓ ଡିପ୍ରେସନ୍ ଲକ୍ଷଣକୁ କମାଇଥାଏ। ଭଲ ନିଦ ଆଣେ। ନିଦ ନ ଆସୁଥିଲେ ଅଶ୍ୱଗନ୍ଧା ଏକ ପ୍ରାକୃତିକ ଉପାୟ। ଏହା ଗଭୀର ଓ ସୁକୁମାର ନିଦ୍ରା ଆଣି ଶରୀରକୁ ପୂର୍ଣ୍ଣ ବିଶ୍ରାମ ଦେଇଥାଏ। ସ୍ମୃତି ଶକ୍ତି ଓ ଧ୍ୟାନ ବଢ଼ାଇବାରେ ଅଶ୍ୱଗନ୍ଧାର ଅନେକ ଫାଇଦା ରହିଥାଏ। ଛାତ୍ରଛାତ୍ରୀ ଓ ବୃଦ୍ଧଙ୍କ ପାଇଁ ଅଶ୍ୱଗନ୍ଧା ଅତ୍ୟନ୍ତ ଉପକାରୀ। ଏହା ସ୍ମୃତିଶକ୍ତି, ଧ୍ୟାନ ଓ ବୁଦ୍ଧିକୁ ତୀବ୍ର କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଅଶ୍ୱଗନ୍ଧାର ଅନେକ ଭୂମିକା ରହିଛି। ଅଶ୍ୱଗନ୍ଧା ଇମ୍ୟୁନିଟି ବଢ଼ାଇ ସର୍ଦ୍ଦି, ଖାସି, ଜ୍ୱର ଓ ସଂକ୍ରମଣରୁ ଶରୀରକୁ ସୁରକ୍ଷା କରେ। ହୃଦୟକୁ ସୁସ୍ଥ ରଖେ। ଏହା ରକ୍ତଚାପକୁ ସନ୍ତୁଳିତ କରି ହୃଦୟକୁ ସୁସ୍ଥ ରଖିଥାଏ ଓ କୋଲେଷ୍ଟ୍ରଲ୍ କମାଇବାରେ ସାହାଯ୍ୟ କରିଥାଏ। ପୁରୁଷଙ୍କ ପାଇଁ ଅଶ୍ୱଗନ୍ଧା ବହୁତ ଲାଭକାରୀ। ଅଶ୍ୱଗନ୍ଧା ପୁରୁଷ ଶକ୍ତି ବଢ଼ାଏ, ଶୁକ୍ରାଣୁ ସଂଖ୍ୟା ବୃଦ୍ଧି କରେ ଓ ଶରୀରକୁ ଦୁର୍ବଳତା ଦୂର କରେ। ମହିଳାଙ୍କ ପାଇଁ ମଧ୍ୟ ଅଶ୍ୱଗନ୍ଧା ବହୁତ ଲାଭକାରୀ। ଏହା ହରମୋନ୍ ସନ୍ତୁଳନ ରଖେ, ମାସିକ ସମସ୍ୟା କମାଏ ଓ ଶାରୀରିକ ମାନସିକ ଶକ୍ତି ବଢ଼ାଇଥାଏ। ସୁଗର ନିୟନ୍ତ୍ରଣରେ ଅଶ୍ୱଗନ୍ଧା ଅତ୍ୟନ୍ତ ସାହାଯ୍ୟକାରୀ। ଅଶ୍ୱଗନ୍ଧା ରକ୍ତରେ ସୁଗର ଲେଭଲକୁ ସନ୍ତୁଳିତ ରଖି ଡାଇବେଟିସ୍ ନିୟନ୍ତ୍ରଣ କରିଥାଏ। ଅଶ୍ୱଗନ୍ଧାକୁ କିପରି ସେବନ କରିବେ? ରାତିରେ 1 ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣ ଗରମ ପାଣି ବା କ୍ଷୀର ସହ ସେବନ କଲେ ସର୍ବାଧିକ ଲାଭ ମିଳିଥାଏ। ସାବଧାନତା: ଅଧିକ ମାତ୍ରାରେ ନ ନିଅନ୍ତୁ। ଗର୍ଭବତୀ ମହିଳା ଓ ଗୁରୁତର ରୋଗୀ ଡାକ୍ତରଙ୍କ ପରାମର୍ଶ ନେଇ ସେବନ କରନ୍ତୁ। ଉପସଂହାର: ଅଶ୍ୱଗନ୍ଧା ଏକ ପ୍ରାକୃତିକ ଔଷଧ ଯାହା ଶରୀର, ମନ ଓ ଶକ୍ତିକୁ ସମଗ୍ର ଭାବେ ସୁସ୍ଥ ରଖେ। ନିୟମିତ ସେବନ କଲେ ଜୀବନ ହୁଏ ଅଧିକ ସୁସ୍ଥ, ଶକ୍ତିଶାଳୀ ଓ ସୁଖମୟ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।